ବିରଞ୍ଚି ସାହୁ ଗିରଫ ପରେ ଖୋଲୁଛି ଓଏସ୍ଏସ୍ସି ବିଭାଗର ଗୋଟିଏ ପରେ ଗୋଟିଏ ଗୁମର ମାର୍କ କମ୍ ରଖିଥିବା ପିଲା ହେଉଛନ୍ତି ସିଲେକ୍ଟ ଆଉ ଅଧିକ ମାର୍କ ରଖିଥିବା ପିଲା ହେଉଛନ୍ତି ରିଜେକ୍ଟ ଆର୍ଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ଏଭଳି ସତ 2010 ମସିହାରେ ଓଏସ୍ଏସ୍ସି ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିରେ ହୋଇଛି ଦୁର୍ନୀତି କେନ୍ଦ୍ରାପଡ଼ାର ଚିମ୍ନୟ ରଖିଥିଲେ 177.25 ମାର୍କ ହେଲେ ନିଯୁକ୍ତି ପାଇଛନ୍ତି 175 ମାର୍କ ରଖିଥିବା ପ୍ରାର୍ଥୀ ଅଧିକ ମାର୍କ ରଖି ମଧ୍ୟ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଚିନ୍ମୟ ଏବେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ଚିନ୍ମୟ କେବଳ ବିରଞ୍ଚି ନୁହନ୍ତି ଏହା ପଛରେ ଏକ ବଡ଼ ରାକେଟ୍ ବର୍ଷ ବର୍ଷ ଧରି କାମ କରୁଛି ଏବଂ ଚାକିରି ଆଶାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆଦାୟ ହେଉଛି ବୋଲି ବିଭିନ୍ନ ଆଡ଼ୁ ଅଭିଯୋଗ ଆସିବା ଆରମ୍ଭ ହୋଇଛି ତେଣୁ ସୋମବାର ରାଜ୍ୟ ସରକାର ବିରଞ୍ଚିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସାଧାରଣତଃ ଭିଜିଲାନ୍ସ ଚଢ଼ାଉ ବେଳେ କେହି ଧରା ହେଲେ ଅଭିଯୁକ୍ତକୁ ଚାକିରିରୁ ନିଲମ୍ବନ କରାଯାଉଥିବା ବେଳେ ବିରଞ୍ଚିଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଘୋଷଣା କରାଯାଇଛି ଅଧିକ ଅପଡେଟ୍ ପାଇଁ ଆମ ସହିତ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ ରୋଶନ ଯେଉଁଭଳି ଭାବରେ ଓଏସ୍ଏସ୍ସି ବିଭାଗରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି କିଭଳି ଭାବରେ ସେଠି ଚାକିରି ଦେବା ନାଁରେ ଚଞ୍ଚକତା ଚାଲିଥିଲା ତ କେବଳ ବିରଞ୍ଚି ନା ୟା ପରେ ଆହୁରି ଅଧିକ ପେଡ଼ି ଖୋଲିପାରେ ଭିଜିଲାନ୍ସ ବିଭାଗ ତାର ତଦନ୍ତକୁ ଆଗକୁ ବଢ଼ାଇବ ନିଶ୍ଚିତ ଭାବରେ ଶକ୍ତି ସାହି ଆମେ ଯଦି ଦେଖିବା ଭିଜିଲାନ୍ସ ବିଭାଗର ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ଗତକାଲି ରାଜ୍ୟ ସରକାର ମଧ୍ୟ ଯେ ବିରଞ୍ଚି ସାହୁ ଗିରଫ ହେଇଥିଲେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି କିନ୍ତୁ ବଡ଼ କଥା ହେଉଛି ବିରଞ୍ଚି ବାବୁ ଯେ କେତେ କେତେ ବର୍ଷ ଧରି ସେଠି କଳାକାରନାମା ଚଲେଇ ଆସିଥିଲେ ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି 2010 ମସିହାରେ ଯେତେବେଳେ ଗୋଟେ ତୃତୀୟ ଶ୍ରେଣୀର ପରୀକ୍ଷା ବାହାରିଥିଲା ଯୋଉ ପଦବୀ ପାଇଁ ସେହି ସମୟରେ ଚିନ୍ମୟ ନାମକ ଜଣେ ବ୍ୟକ୍ତି ଆପ୍ଲାଏ କରିଥିଲେ କିନ୍ତୁ ଯେତେବେଳେ ସେ ଉଚିତ ମାର୍କ ରଖି ମଧ୍ୟ ସିଲେକ୍ସନ ହେଇନଥିଲେ ଚାକିରି ପାଇଁ ତାଙ୍କ ମନରେ ସନ୍ଦେହ ହେଇଥିଲା ଏବଂ 2011 ମସିହାରେ ସେ ଆର୍ଟିଆଇରେ ତଥ୍ୟ ମାଗିଥିଲେ ସେ ତଥ୍ୟରୁ ସେ ଜାଣିବାକୁ ପାଇଥିଲେ ତାଙ୍କର 177 ନମ୍ବର ଅଛି ଏବଂ ଆଉ ଜଣେ ବ୍ୟକ୍ତିଙ୍କର ଯେତେବେଳେ ନକଲ ମାଗିଥିଲେ ଯେ କେତେ ମାର୍କ ସେ ରଖିଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ 175 ହେଉଛି କଟ୍ ଅଫ୍ ମାର୍କ ଦୁଇଟି ମାର୍କସିଟକୁ ନେଇକି ଅଭିଯୋଗ କରିଥିଲେ ଓଏସ୍ଏସ୍ସି ବିଭାଗକୁ ଯାଇକି ଯେ ଯେତେବେଳେ 177 ନମ୍ବର ସେ ରଖିଛନ୍ତି ଆଉ 175 କଟ୍ ଅଫ୍ ଅଛି ତେବେ ସେ କେମିତି ଚାକିରି ପାଇନାହାନ୍ତି ସେ କେମିତି ଚାକିରିରୁ ବଞ୍ଚିତ ହେଇଛନ୍ତି ସେ ସମୟରେ ଯିଏ ତତ୍କାଳୀନ ଓଏସ୍ଏସ୍ସି ବିଭାଗର ଚେୟାରମ୍ୟାନ୍ ଥିଲେ ସେ ତାଙ୍କ ସାମ୍ନାରେ ବିରଞ୍ଚି ସାହୁକୁ ଡାକିକି କହିଥିଲେ ଯେ ଏଭଳି ଭୁଲ କାହିଁକି ହେଇଛି ତାର ଯାଞ୍ଚ କରାଯାଉ ଏବଂ ପରେ ଓଏସ୍ଏସ୍ସି ବିଭାଗରୁ ଚିନ୍ମୟଙ୍କୁ ଗୋଟେ ଲେଟର ଯାଇଥିଲା ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ 175 କଟ୍ ଅଫ୍ ନୁହଁ ସେଟା ଭୁଲରେ 175 କଟ୍ ଅଫ୍ ଟାଇପ୍ ହେଇଯାଇଥିଲା ବରଂ 177.50 ହଉଛି କଟ୍ ଅଫ୍ ମାର୍କ ତେଣୁ ପ୍ରଶ୍ନ ଉଠୁଛି ବାସ୍ତବରେ 175 କଟ୍ ଅଫ୍ ଥିଲା ନା ସିଲେକ୍ସନ ପାଇଥିବା ବ୍ୟକ୍ତିଙ୍କୁ ସିଲେକ୍ଟ କରାଗଲାନି ବୋଲି ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ 177 କଟ୍ ଅଫ୍ କରାଯାଇଥିଲା ନିଶ୍ଚିତ ରୂପେ ତାର ଜବାବ ଦେବାକୁ ପଡିବ ଓଏସ୍ଏସ୍ସି ବିଭାଗକୁ ଯେ ଏଭଳି କାହିଁକି ହେଲା ଇଏ ସତରେ ଗୋଟେ ଅନିଚ୍ଛାକୃତ ତ୍ରୁଟି ଥିଲା ନା ଜାଣିଶୁଣିକି ଏହାକୁ ପରିବର୍ତ୍ତନ କରାଯାଇଥିଲା ବହୁତ ବହୁତ ଧନ୍ୟବାଦ ରୋଶନ ସୂଚନା ପାଇଁ